ଦିନ ଆମ ଆଠମଲ୍ଲିକ ଅଞ୍ଚଳର ମହାନ ଶକ୍ତିପୀଠ ମା ବିନିକେଇଙ୍କ ଶକ୍ତିପୀଠରେ ଆମେ ଏକତ୍ରିତ ହେଇଛେ। ଆଠମଲ୍ଲିକ ସର୍କଲର ଏ ଆମର ସର୍କଲ ସ୍ତରୀୟ ବୈଠକ ଏବଂ ଆଜି ମଧ୍ୟ ଗଣତନ୍ତ୍ର ଦିବସ। ଏ ଦିବସରେ ମୁଁ ପ୍ରଥମେ ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ ଏବଂ କୃତଜ୍ଞତା ଜଣାଉଛି। ଏବଂ ଏଠି ଆମର ଉପସ୍ଥିତ ଅଛନ୍ତି ଆମର ଡାଇରେକ୍ଟର ନାରାୟଣ ସାହୁ ମହୋଦୟ, ଯିଏ ଛେଣ୍ଡିପଦାର ଡାଇରେକ୍ଟର ଅଛନ୍ତି। ସେ ସବୁବେଳେ ଆମର କ'ଣ ସୁବିଧା ଅସୁବିଧା କଥା ସେ ଆଗ ଉପସ୍ଥାପନା କରନ୍ତି ଆମର ଏମ୍ ସି ମିଟିଂରେ। ଏବଂ ଅନ୍ୟତମ ଆମର ନିର୍ଦ୍ଦେଶିକା ଅଛନ୍ତି ଆଠମଲ୍ଲିକର ପଦ୍ମାବତୀ ମହାକୁର ମହୋଦୟା ଏବଂ ଆମର ଏ ଆର୍ ସି ଏସ୍ ଆଠମଲ୍ଲିକ। ତା ସହିତ ଆମର ଏ ଅଞ୍ଚଳର ଯିଏ ସୁଯୋଗ୍ୟ ସନ୍ତାନ, ବିକାଶର କଥାକୁ ଯିଏ ସବୁବେଳେ ଆଗକୁ ନିଅନ୍ତି ଏବଂ ସେ ମଧ୍ୟ ଜଣେ ସମବାୟବିତ ଏବଂ ଦୀର୍ଘ ଦିନ ହେଲା ଏଇଟା ସମବାୟ ସମିତିକୁ ମାର୍କେଟ ଏବଂ ବିଭିନ୍ନ କମ୍ଫେଡ଼ ମାର୍କେଟ ଏଇଭଳି ଭାବରେ ସମବାୟ ସମିତିରେ ସେ କାର୍ଯ୍ୟ କରିକିରି ଆସିଛନ୍ତି ଏବଂ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ଅଛି, ଶ୍ରୀ ଚିତ୍ତ କର୍ଣ୍ଣ ମହୋଦୟ। ଏବଂ ଆମ ଗଣରେ ଉପସ୍ଥିତ ଅଛନ୍ତି ଆମର ଦୁଇ ଦକ୍ଷ ବ୍ରାଞ୍ଚ ମ୍ୟାନେଜର, ଜଣେ ହେଲେ ଆଠମଲ୍ଲିକର ଜଗନ୍ନାଥ ବାବୁ ଏବଂ ଆଉ ଜଣେ ହେଲେ ବଇଣ୍ଡାର ତୁଷାରକାନ୍ତ ସିଂ ମହୋଦୟ। ଏବଂ ସାମ୍ନାରେ ବସିଥିବା ଆମର 24ଟି ପ୍ୟାକ୍ସର, ଆମର ଆଠମଲ୍ଲିକ ସର୍କଲର 24ଟି ପ୍ରାଥମିକ କୃଷି ସେବା ସମବାୟ ସମିତି ଅଛି, ସମସ୍ତ ପ୍ୟାକ୍ସର ସମ୍ପାଦକ ଭାଇମାନେ, ଡାଟା ଏଣ୍ଟ୍ରି ଅପରେଟର ଭାଇମାନେ ଏବଂ ସପୋର୍ଟ ଷ୍ଟାଫ୍। ଆମର ସମବାୟ ବିଭାଗରେ ପିଅନ ଶବ୍ଦଟା ଉଠିଯାଇଛି, ପିଅନ ଆଉ ନାହିଁ। ତେଣୁ ଆମେ ସେ ପିଅନ ଶବ୍ଦଟାକୁ ଆମେ ସପୋର୍ଟ ଷ୍ଟାଫ୍ ବୋଲି କହୁ। ଏବଂ ସପୋର୍ଟ ଷ୍ଟାଫ୍ ଭାଇମାନେ, ଆଜି ଏକ ଖୁସିର ମୁହୂର୍ତ୍ତ ଯେ ଆମେ ଏ ସର୍କଲ ୱାଇଜ୍ ବୈଠକ ଆମେ କରୁଛେ। ଏହା ପୂର୍ବରୁ ଆମର ଗନ୍ଦିଆ ଏବଂ ଆଠମଲ୍ଲିକ, ଢେଙ୍କାନାଳ ଦୁଇଟି ସର୍କଲରେ ବୈଠକ ହେଇଛି। ଏହାର ଉଦ୍ଦେଶ୍ୟ ହେଲା ଯେ ଆମେ ଏକତ୍ରିତ ଭାବରେ କିଭଳି ଭାବରେ ଏଇ ଆମ ଗୋଟେ ପରିବାର ଭଳିଆ କଥା, ଆମର ଯେଉଁ ଦୁଇଟି ବ୍ରାଞ୍ଚ ରହିଲା ଆଠମଲ୍ଲିକ ଏବଂ ବଇଣ୍ଡା, ତା ସହିତ ଆମର 24ଟି ଯେଉଁ କୃଷି ପ୍ରାଥମିକ ସେବା ସମବାୟ ସମିତି ଅଛି, ଆମେ ସମସ୍ତେ ଗୋଟିଏ ପରିବାରର ସଦସ୍ୟ। ଆମେ କିଭଳି ଭାବରେ ଏହାକୁ ଆଗକୁ ନେବା, ଏଥିରେ ବହୁତ ପ୍ରକାର ସମସ୍ୟା ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ମୋ ଅପେକ୍ଷା ଆପଣମାନେ ବହୁତ ଭଲ ଭାବରେ ମଧ୍ୟ ଜାଣିଛନ୍ତି, ଚିତ୍ତ ଭାଇ ବି ଜାଣିଛନ୍ତି, ନାରାୟଣ ଭାଇ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ତେଣୁ ଆମର ସହଯୋଗରେ କିଭଳି ଭାବରେ ଏହାକୁ ଆଗକୁ ନେବା ଆମର ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ମୁଁ ମାନୁଛି ଆମର ସମ୍ପାଦକ ଭାଇମାନେ, ଏବେ ତ ସମ୍ପାଦକ ପଦବୀ ଉଠିଗଲା, ସେମାନଙ୍କୁ ସିଓ କୁହାଯାଉଛି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ଯେଉଁମାନେ ପ୍ୟାକ୍ସର ସମ୍ପାଦକ ପଦବୀ, ସେମାନଙ୍କୁ ପ୍ୟାକ୍ସର ସିଓ କୁହାଯାଉଛି। ସିଓ, ଡାଟା ଏଣ୍ଟ୍ରି ଅପରେଟର ବା ଡିଓ ଏବଂ ଆଉ ଜଣେ ହେଲେ ସପୋର୍ଟ ଷ୍ଟାଫ୍। ତେଣୁ ଏହାର ଉଦ୍ଦେଶ୍ୟ ହେଲା ଯେ ସାରା ଭାରତବର୍ଷରେ ଯେତେ ସମବାୟ ସମିତି ଅଛି, ଅନ୍ୟ ରାଜ୍ୟ ଭଳିଆ ଆମ ଓଡ଼ିଶାକୁ ଏହାକୁ ଆଉ ଟିକେ ଆଗକୁ ନେବାର ଅଛି। ଏବଂ ଆପଣମାନେ ମଧ୍ୟ ଅନୁମାନ କରିଦିଏ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମବାୟ ବିଭାଗକୁ ଏଥର ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେଇଛନ୍ତି ଏବଂ ଲୋକମାନଙ୍କ ପାଖରେ ସୁବିଧା ସୁଯୋଗ ଆଉ ଟିକେ ପାଖରେ ପହଞ୍ଚାଇବା ପାଇଁ କିଛି ନୂଆ ପ୍ୟାକ୍ସ ମଧ୍ୟ ସାରା ଓଡ଼ିଶାରେ ଆମର 2700 ପ୍ୟାକ୍ସ ଥିବାବେଳେ 1300 ନୂଆ ପ୍ୟାକ୍ସ କରାଯାଇଛି ଏବଂ 1300ରୁ ଅଧିକା ହେଇଯାଇ ସେ ପାଖାପାଖି 1500 ଭଳିଆ ପ୍ୟାକ୍ସ ହେଇଛି। ଏବଂ ଆମର ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କ ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାରେ, ଦୁଇଟି ଜିଲ୍ଲାରେ ମଧ୍ୟ ଆମର 61ଟି ପ୍ୟାକ୍ସ ନୂତନ ଭାବରେ କରାଯାଇଛି। ଯେଉଁଭଳି ଭାବରେ ଆପଣଙ୍କର ଏଠି 10ଟା, ଆଠମଲ୍ଲିକରେ ଆମର ଆଠମଲ୍ଲିକ ସର୍କଲରେ 24ଟା ଥିଲା, ପୁଣି ନୂଆ 10ଟା ନୂଆ ପ୍ୟାକ୍ସ କରାଗଲା। କରିବାର ଉଦ୍ଦେଶ୍ୟ ଯେ ଆମର ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ସେ ଯେ ଗ୍ରୁପର ମା' ମାନେ ଅଛନ୍ତି, ଯେଉଁମାନେ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କ ପାଖରେ ସୁବିଧାଟା କିଭଳି ଭାବରେ ସହଜରେ ପହଞ୍ଚିବ, ସେଇଥିପାଇଁ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ପ୍ୟାକ୍ସ କରିବାର ବ୍ୟବସ୍ଥା ମଧ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ଆପଣମାନେ ଦେଖିବେ, ଆମେ ସ୍ୱାଧୀନତା ପରେ ତିନିଟା ଜିନିଷ ଆମ ପାଖରେ ଅଛି ପ୍ରାଥମିକ ଭାବରେ। ଗୋଟିଏ ଦେଖିବେ, ପ୍ରାଥମିକ ଗୋଟେ ପଞ୍ଚାୟତ ପାଖରେ ବା ଦୁଇ ତିନିଟା ପଞ୍ଚାୟତକୁ ନେଇକି ଗୋଟେ ପ୍ରାଥମିକ ବିଦ୍ୟାଳୟ ଥିବ, ପ୍ରାଥମିକ ଚିକିତ୍ସାଳୟ ଗୋଟେ ଥିବ, ଆଉ ଗୋଟେ ପ୍ରାଥମିକ କୃଷି ସେବା ସମବାୟ ସମିତି ଥିବ, ଯେଉଁଟାକି ଆମେମାନେ ସମସ୍ତେ ଅଛନ୍ତି। ତେଣୁ ପ୍ରାଥମିକ ସ୍ତରରେ ଏ ତିନିଟି ସ୍ୱାଧୀନତା ପରଠୁ କାର୍ଯ୍ୟ କରି ଆସୁଛି। ଆପଣମାନେ ତା'ର ସୈନିକ, ଆପଣମାନେ ସୈନିକ ହେଇକିରି ବହୁତ ଝଡ଼ଝଞ୍ଜା ଦେଇକରି ଆପଣମାନେ ଆସିଛନ୍ତି। ହୁଏତ ବହୁତ ଗୁଡ଼ିଏ ସମସ୍ୟା ଅଛି, ତାକୁ ଆମେ ଧୀରେ ଧୀରେ ସୁଧାରିବା। ଏବଂ ଆଉ ଗୋଟିଏ କଥା ଯେ ବେଶୀ ଖୁସି ଲାଗେ ମୋତେ ଯେତେବେଳେ ମୁଁ ଆଠମଲ୍ଲିକ କଥା, ସର୍କଲ କଥା ଚିନ୍ତା କରେ। ଆମର ୟୁସିସି ବ୍ୟାଙ୍କ ଅଧୀନରେ ଦୁଇଟା ଜିଲ୍ଲା, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାରେ 17ଟି ବ୍ରାଞ୍ଚ ଅଛି। 17ଟି ବ୍ରାଞ୍ଚରୁ ଆମେ ଯଦି ଆଠମଲ୍ଲିକ ସର୍କଲ କଥା ଦେଖିବା, ଯେଉଁ ଦୁଇଟା ବ୍ରାଞ୍ଚ, ୟାର ଏନ୍ ପି ଏ ପ୍ରାୟ ଜିରୋ ନାହିଁ କହିଲେ ଚଳେ, ଖୁବ୍ ଅଳ୍ପ ଅଛି, 30-35 ଲକ୍ଷ, ସେ କିଛି ନୁହଁ ଏନ୍ ପି ଏ କଥା ଯେଉଁଟା କହୁଛି। କିନ୍ତୁ ଆମର 136 କୋଟି ଟଙ୍କା ଅଛି ଏନ୍ ପି ଏ। ବର୍ତ୍ତମାନ ଯଦି ଆମେ ଦେଖିବା, ସମଗ୍ର ୟୁସିସି ବ୍ୟାଙ୍କର ଦୁଇଟା ଜିଲ୍ଲାରେ 136 କୋଟି ଟଙ୍କା ଉଡ଼ିଥିବା ସ୍ଥଳେ ଆଠମଲ୍ଲିକରେ ସେ ଜିରୋ ଅଛି। ଏଇଟା ଗୋଟେ ଖୁସିର କଥା। ଏ ଆପଣମାନଙ୍କର ନିଷ୍ଠା ଏବଂ ଆପଣମାନଙ୍କର ପରିଶ୍ରମ ଏବଂ ଆପଣମାନଙ୍କର ଲୋକମାନଙ୍କ ସହିତ, ଚାଷୀମାନଙ୍କ ସହିତ ଯେଉଁ ଅଛି ସମ୍ପର୍କ ଅଛି, ଯାହାଫଳରେ ଏଇଟା ସଫଳ ହେଇଛି। ଏହା ନିଶ୍ଚିତ ଭାବରେ ବହୁତ ଗର୍ବ ଏବଂ ଗର୍ବର କଥା ଆମ ପାଇଁ। ଏବଂ ଆମେ ବିଭିନ୍ନ ପ୍ରକାର ଋଣ ମଧ୍ୟ ଆପଣମାନେ, ଆମେ ଚାଷୀମାନଙ୍କୁ ଦେଉଛେ। ଯେଉଁଭଳି ଭାବରେ ଆମେ କଥା ଉଠୁଛି ଯେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେଉଛେ, ବୁଣାକାରମାନଙ୍କୁ ମଧ୍ୟ ସେଇ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ଆମେ ଦେଇପାରିବା। ଏଠି ବେଲାଗୁଲା ଗୋଟେ ଅଛି, ସୋସାଇଟି ଅଛି, ସେ ଅଞ୍ଚଳର ଲୋକମାନେ ବୁଣାକାର ଅଛନ୍ତି। ଏବଂ ୟା ପୂର୍ବରୁ ମୁଁ ମଧ୍ୟ ରେକର୍ଡ଼ ଦେଖୁଥିଲି, କିଛି ବୁଣାକାର ଭାଇମାନେ ସେମାନେ ଋଣ ନେଇଛନ୍ତି, କିନ୍ତୁ ସେମାନେ ପରିଶୋଧ କରିନାହାନ୍ତି, ଯେଉଁଟା ଏନ୍ ପି ଏ ଅଛି। ତ ଠିକ୍ ଅଛି, ତା ଭିତରେ ଆମେ ଭଲ ଯେଉଁମାନେ ବୁଣାକାର ଅଛନ୍ତି, ଆଉ ସମସ୍ତେ ତ ଏମିତି କିଏ ହୁଏତ କେଉଁ ପରିସ୍ଥିତିରେ ପଡ଼ିକିରି ତା ଋଣଟା ନେଇଛି, ଶୁଝିପାରିନି, ସେଇଭଳି ଲୋକ ମଧ୍ୟ ଆମେ ଚିହ୍ନଟ କରିବା ଏବଂ ମଧ୍ୟ ତାକୁ ଋଣ ଦେବା। ବୁଣାକାର ଭାଇମାନଙ୍କୁ ମଧ୍ୟ ଋଣ ଦେବା ଏବଂ ଆମର ଏସ୍ ଏଚ୍ ଜି ମାଆମାନଙ୍କୁ ଋଣ ଦେବା। ସରକାର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଏସ୍ ଏଚ୍ ଜି ମାଆମାନଙ୍କୁ ଋଣ ଦେବାର ବ୍ୟବସ୍ଥା କରିଛନ୍ତି, ତାକୁ ମଧ୍ୟ ଦେବା। ଏବଂ ତା ସହିତ ଆମର ଆପଣମାନେ ମଧ୍ୟ ସାହାଯ୍ୟ ସହଯୋଗ କରି ଆମେ ବ୍ୟାଙ୍କକୁ ବିନା ସୁଧରେ ସ୍କୁଟି ଯେଉଁଟା ବିତରଣ କରାଯାଉଛି କ୍ୟାଡ଼ର ମାଆମାନଙ୍କୁ, ସିଆର୍ପି, ଏମ୍ ବି କେ, ବ୍ୟାଙ୍କ ମିତ୍ର, ଶ୍ରେଣୀ ମିତ୍ର, କୃଷି ମିତ୍ର, ଆପଣଙ୍କ ଅଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ କହିବେ, ଅନ୍ୟ ବ୍ୟାଙ୍କକୁ ନ ଯାଇକରି ଆମ ବ୍ୟାଙ୍କରୁ ସେମାନେ ନିଅନ୍ତୁ। ଅନ୍ୟ ବ୍ୟାଙ୍କ ସେମାନେ ସୁଧ ନେଉଛନ୍ତି ଏବଂ ଯେତେବେଳେ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାର ତାକୁ ସୁଧ ଦେଉଛି, ପୁଣି ସେମାନେ ରିଟର୍ଣ୍ଣ କରୁଛନ୍ତି। କିନ୍ତୁ ଆମ ବ୍ୟାଙ୍କ, ଆମେ ପ୍ରଥମରୁ, ଯେହେତୁ ଏ ରାଜ୍ୟ ସରକାରଙ୍କର ବ୍ୟାଙ୍କ, ଆମେ ପ୍ରଥମରୁ ସୁଧ ନେଉନୁ। ବିନା ସୁଧରେ ପ୍ରଥମରୁ ତାଙ୍କର କେବଳ ପ୍ରିନ୍ସିପାଲ। ଧର ଗୋଟେ ସ୍କୁଟିର ମୂଲ୍ୟ ହେଲା 80,000, 80,000 ଡିଭାଇଡେଡ଼ ବାଇ 48ଟା କିସ୍ତି ଯାହା ହେଲା ସେତିକି ନିଆଯାଉଛି। ଆପଣମାନେ ମଧ୍ୟ ସେଇ କ୍ଷେତ୍ରରେ ଆପଣମାନେ ଟିକେ ସହଯୋଗ କରନ୍ତୁ ଆମ ବ୍ରାଞ୍ଚ ମ୍ୟାନେଜରମାନଙ୍କୁ। ଏବଂ ଆମେ ଠିକ୍ ଅଛି, ଆପଣମାନେ ସବୁବେଳେ ତ ଯେତେବେଳେ ଆମର ଖରିଫ ସିଜିନରେ ଆଠମଲ୍ଲିକ ସର୍କଲ ସବୁବେଳେ ଆଗରେ ଥିଲା ଫାଇନାନ୍ସ କରିବାରେ, ହୁଏତ ରବିରେ ଟିକେ ପଛେଇ ଯାଇଛି, କାହିଁକି ନା ଯେଉଁ ଆସେଟ୍ ଲାଇବିଲିଟି ଟ୍ରାନ୍ସଫର୍ କେସ୍ରେ ଯେଉଁ 10ଟା ୟୁନିଟ୍ ହେଲା, ମଦର ପ୍ୟାକ୍ସ 10ଟାରୁ ପୁଣି ସେମାନଙ୍କୁ ଡିଭାଇଡ଼ କରାଗଲା, ତ ଏବେ ସେଇ କ୍ଷେତ୍ରରେ ଟିକେ ପଛେଇ ଯାଇଛି। କିନ୍ତୁ ଆପଣମାନେ ଚେଷ୍ଟା କଲେ ନିଶ୍ଚିତ ଭାବରେ ସେ ହେବ ଏବଂ ଆସେଟ୍ ଲାଇବିଲିଟି ତା ବାଟରେ ରହିବ। କିନ୍ତୁ ଆପଣମାନେ ଏବେ ଫାଇନାନ୍ସ କରି ଚାଲନ୍ତୁ, ମଦର ପ୍ୟାକ୍ସର ଯେଉଁମାନେ ସମ୍ପାଦକ ଭାଇମାନେ ରହିଲେ। ଆଉ ମୁଖ୍ୟ କଥା ହେଲା କମ୍ପ୍ୟୁଟରାଇଜେସନ୍ କଥା। ଯଦି ଆମେ ଦେଖିବା, ଆମର ୟୁ ସି ସି ବ୍ୟାଙ୍କ, ଆମର 17ଟା ସି ସି ବି ଅଛି ସାରା ଓଡ଼ିଶାରେ। ଆମର ୟୁ ସି ସି ବ୍ୟାଙ୍କ ଏଇ ଢେଙ୍କାନାଳ, ଅନୁଗୁଳ ଯେଉଁ ସି ସି ବି ଅଛି ଆମର, ଏ କମ୍ପ୍ୟୁଟରାଇଜେସନରେ ନମ୍ବର 1 ଅଛି। କିନ୍ତୁ ଯଦି ଆମେ ସର୍କଲ ୱାଇଜ୍ ଦେଖିବା, ଆମ ୟୁ ସି ସି ବ୍ୟାଙ୍କର ଆପଣଙ୍କର 8 ମସିହା ଟିକେ କମିଯାଇଛି, ଯେଉଁଟାକି ପରସେଣ୍ଟ ବହୁତ କମ୍, 18-20% ଅଛି ବୋଧେ, 18-20% ଅଛି। ତେଣୁ ଆମର ଯେଉଁମାନେ ସମ୍ପାଦକ ଭାଇମାନେ ଅଛନ୍ତି, ଆପଣମାନେ ଦକ୍ଷ ସମସ୍ତେ, ଆପଣମାନେ ନିହାତି ଭାବରେ ଏହାକୁ କରିପାରିବେ। ଏବଂ ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର ଭାଇମାନେ ଅଛନ୍ତି, ସେମାନଙ୍କ ସହିତ ଆପଣମାନେ ମିଶିକିରି ଟିକେ କମ୍ପ୍ୟୁଟରାଇଜେସନଟା କରନ୍ତୁ। ସବୁ କାର୍ଯ୍ୟକ୍ରମ ଚାଲିବ, ପାଢ଼ୀ ପ୍ରୋକ୍ୟୁରମେଣ୍ଟ ଚାଲିବ, ତାପରେ ଆପଣମାନଙ୍କର ରବିରେ ଯେଉଁ ମୁଗ, ବିରି ଏସବୁ ଯଦି କେଉଁ ସୋସାଇଟି ଆଣିକିରି ଡିଷ୍ଟ୍ରିବ୍ୟୁସନ୍ କରୁଥାନ୍ତି, ସେ କାମ ମଧ୍ୟ ଚାଲିବ। ତା ସହିତ ଆମକୁ ଏ କାମ ମଧ୍ୟ କରିବାକୁ ପଡ଼ିବ, କମ୍ପ୍ୟୁଟରାଇଜେସନ୍ କାମଟା ଆଗ କରିବାକୁ ପଡ଼ିବ। ହଁ? ତେଣୁ ଆଉ ଗୋଟେ କଥା, ଆମର ଯିଏ କମିଶନର ଅଛନ୍ତି ଅରବିନ୍ଦ ଅଗ୍ରୱାଲା, ସେ ଆସିଥିଲେ ମାସେ ଦେଢ଼ ମାସ ତଳେ ଆମ, ଦେଢ଼ ମାସ ବୋଧେ ହେଲା, ଦେଢ଼ ମାସ ତଳେ ଆମ ବ୍ୟାଙ୍କକୁ ଆସିଥିଲେ।